କଣ ଆପଣ ଜାଣନ୍ତି ପ୍ରତିବର୍ଷ ଜଗନ୍ନାଥ ହାତୀ ବେଶ ହୋଇ କାହିଁକି ଦର୍ଶନ ଦିଅନ୍ତି? ଜଣେ ସାଧାରଣ ଭକ୍ତ, ସେ ତାର ଭକ୍ତିରେ ବଦଳେଇ ଦେଲା ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ସ୍ୱରୂପକୁ। ସେ ପ୍ରଭୁ ଗଣେଶଙ୍କର ଜଣେ ପରମ ଭକ୍ତ ଥିଲେ। ଗୋଟେ ଦିନ ସେ ତୀର୍ଥଯାତ୍ରା କରୁଥିବା ସମୟରେ ପୁରୀ ଶ୍ରୀମନ୍ଦିର ଆସିଲେ। ସେଠାରେ ସେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କୁ ଦର୍ଶନ କରିଥିଲେ। କିନ୍ତୁ ତାଙ୍କର ଦୁଃଖ ରହିଗଲା, ସେ ତାଙ୍କ ଆରାଧ୍ୟ ଦେବତା ଗଣେଶଙ୍କୁ ସେଠାରେ ଦର୍ଶନ କରିପାରିନଥିଲେ। ମନରେ ଦୁଃଖ ରଖି ସେ ସେଠାରୁ ଫେରି ଯାଇଥିଲେ। ଫେରିବା ବାଟରେ ତାଙ୍କର ଏକ ବ୍ରାହ୍ମଣଙ୍କ ସହ ଭେଟ ହେଲା। ସେ ବ୍ରାହ୍ମଣଙ୍କୁ ତାଙ୍କ ଦୁଃଖର ବିଷୟ ଜଣାଇଲେ। ବ୍ରାହ୍ମଣ ଜଣକ ଗଣପତି ଭଟ୍ଟଙ୍କ ସମସ୍ତ କଥା ଶୁଣିଥିଲେ ଏବଂ ତାଙ୍କୁ ଉପଦେଶ ଦେଇଥିଲେ, ଯଦି ତୁମ ଭଗବାନଙ୍କ ପାଇଁ ମନରେ ଭକ୍ତି ରହିଛି, ତେବେ ତୁମେ ପୁନଶ୍ଚ ମନ୍ଦିରକୁ ଯାଅ। ବ୍ରାହ୍ମଣଙ୍କ କଥା ମାନି ସେ ଶ୍ରୀମନ୍ଦିର ଫେରିଥିଲେ। ଆଉ ଯେମିତି ସେ ମନ୍ଦିର ଭିତରେ ପ୍ରବେଶ କରିଥିଲେ, ତାଙ୍କୁ ସବୁ ଚମତ୍କାର ଭଳି ଲାଗିଥିଲା। ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ହାତୀ ବେଶ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ। ସେବେଠୁ ଦେବସ୍ନାନ ପୂର୍ଣ୍ଣିମା ପରେ ତିନି ପ୍ରଭୁଙ୍କୁ ହାତୀ ବେଶରେ ସଜାଯାଏ।